वेलकम पिला माने तुम मानक आज एक न्यू वीडियो रे स्वागत। तो आज आम कौन देखा ना जो 10th क्लास पिला मानकर जो एसए वन एग्जाम हुआ था सेप्टेम्बर 2 तारीख रे, सेप्टेम्बर 2 तारीख जो एसए वन एग्जाम हुआ था के मानकर क्लास 10th पिला मानकर तार क्वेश्चन आज देखा केमी सब क्वेश्चन आसी कौन आसीगला एसए वन प्रश्न पत्र 10th क्लास विज्ञान क्वेश्चन आंसर आप 100% एग्जाम आसो। तो चलो वीडियो स्टार्ट करवा अब भिडियो स्टार्ट करने पूर्व कही रखुच्छे पाने जब भिड चैनल नुआ था तो चैनल को सब्सक्राइब और भिडियो भल लगे भिड गोटे लाइक करने भूलें और भिडियोट को अधिकार अधिक सेयार करूँ सांग पाखु चल भिडियो स्टार्ट करवा। देख पाने एक नंबर क्वेश्चन पे क्वेश्चन टाइम लिभि जाइए तो मुझे पढ़ी दूसरी निम्नलिखित रासायनिक प्रतिक्रिया मध्य केमी परस्पर विपरीत अटंती यार सठिक अनुसार जो ऑप्शन ए विघटन और संश्लेषण प्रतिक्रिया। दुई नंबर क्वेश्चन देख पाने दुई नंबर क्वेश्चन कौन कही अवक्षेपण प्रतिक्रिया के प्रकार लवण उत्पादक करें के प्रकार अद्रव्य यार सठिक आंसर जो ऑप्शन बी अद्रव्य हम यार सठिक आंसर। देखो तीन नंबर क्वेश्चन कौन सोडियम सल्फेट NaTSO4 प्लस बेरियम क्लोराइड BaCl2 GiBSO2 BaSO4 प्लस 2NaCl ऊपर दि जाए रासायनिक प्रतिक्रिया के प्रकार द्वैत विस्थापन ऑप्शन डी हो सठिक आंसर द्वैत विस्थापन। तब देखा कत नंबर चार नंबर पे निम्नोक्त मध्य कौटी समझा चूनर संकेत समझा चूनर संकेत कौटा कैल्शियम हाइड्रोक्साइड COOH Hol2 हम यार सठिक आंसर एटा हो सठिक आंसर। पे पांच नंबर क्वेश्चन देख जारणा हो एक प्रक्रिया जो थी जड़ित हाइड्रोजन अपसारण घटी था ठीक ना भूल ऑप्शन सी हो सठिक आंसर ऑप्शन सी पांच नंबर सठिक आंसर हो ऑप्शन सी। देख छ नंबर क्वेश्चन टमाटो के एसीड्र प्राकृतिक उत्स के एसीड साइट्रिक एसीड पे यहाँ ऑप्शन ए जो साइट्रिक एसीड पे ऑप्शन बी हो यार सठिक आंसर। सात नंबर क्वेश्चन था पे गोटे द्रवण लाल लिटमस को नीलरे परिणत कर यार पीएच संभावत के 10 पे बहुत डायरेक्ट अच्छी यार ऑप्शन सठिक आंसर है ऑप्शन डी 10। आठ नंबर क्वेश्चन था पे आठ नंबर क्वेश्चन कौन कही प्लास्टर ऑफ पेरिस रासायनिक संकेत के प्लास्टर ऑफ पेरिस CaSO4.H2O हेबर सठिक आंसर ऑप्शन बी हम यार सठिक आंसर। देख नेक्स्ट क्वेश्चन पे मैंने नौ नंबर क्वेश्चन कौन कही पानी जल को जीवाणुमुक्त करने व्यवहारित जीवाणुनाशकारी पदार्थ नाम कौन कौन ब्लीचिंग पाउडर कैल्शियम हाइपोक्लोराइड यार सठिक आंसर ऑप्शन सी ब्लीचिंग पाउडर यार सठिक आंसर। बेकिंग सोडा को उत्तप्त कले क्यों गैस उत्पन्न हुए यार सठिक आंसर है जो CO2 कार्बन डाइऑक्साइड यार सठिक आंसर पे एगार नंबर देखे नियुक्त मध्य क्यों धातु तरल अवस्था थाए क्यों धातु तरल अवस्था थाए यह भूल मारे ऑप्शन सी हम यहाँ एट पी बी पे यार आंसर ना एगार नंबर जरा क्वेश्चन एगार नंबर आंसर ना यार सठिक आंसर हो जी पारद एक धातु जैक तरल अवस्था थाए बुझिपार एटा एटा ग्रेस मार्क मिल तुमको एटा हूँ यार सठिक आंसर हो एच जी पारद। नेक्स्ट क्वेश्चन देख बार नंबर क्वेश्चन विशुद्ध लुहार केते शतकड़ा कार्बन मिसाइले ताहा शक्त हुए 1% ऑप्शन ए हो यार सठिक आंसर। तेर नंबर क्वेश्चन पे 22 कैरेट सुनार विशुद्ध सुना तंबार अनुपात केते 22.2 ऑप्शन ए हो यार सठिक आंसर। चौदह नंबर देख तंबा और जिंक मिश्रधातु नाम कौन पित्तल चौदह नंबर सठिक आंसर हो ऑप्शन बी। पंद्रह नंबर क्वेश्चन साबुन उत्पादन में निम्नलिखित केवटी व्यवहार हुए नाइट्रोजन ऑप्शन सी हो यार सठिक आंसर। षोह नंबर क्वेश्चन पे एक समतल दर्पण प्रतिफलन द्वारा गठित प्रतिच्छबिर प्रकृति किपरि होइथाय यार सठिक आंसर हो ऑप्शन सी अवास्तव और सीधा। षोह नंबर सठिक आंसर हो ऑप्शन सी अवास्तव और सीधा। षोह नंबर गला पे 17 नंबर क्वेश्चन टा देखा गोटे लेंस पावर 40 हेले यार फोकस जोता के -25 मीटर हो यार सठिक आंसर ऑप्शन डी हम सठिक आंसर। एटा पे बहुत जो आलोक प्रतिफलन रही तार गोटे अच्छी एग्जाम्पल भाया अच्छी मैंने तुम्हें कम से डायरेक्ट अच्छे एटा हम -25 मीटर हो यार सठिक आंसर। 18 नंबर क्वेश्चन पे 20 सेंटीमीटर वक्रता व्यासत विशिष्ट एक दर्पण फोकस जोता के 10 सेंटीमीटर हो सठिक आंसर पे 19 जदि वस्तु तो वस्तुर दूरता यू प्रतिबिंब भी ते परिवर्तन एम हुए
ସେ ବର୍ତ୍ତୁଳାକାର ଦର୍ପଣର ଦ୍ୱାରା ସୃଷ୍ଟି ହେଉଥିବା ପରିବର୍ତ୍ତନ ସୂତ୍ରଟି କେଉଁଟି? ଏହାର ଆନ୍ସର୍ ହେଇଯିବ ପିଲାମାନେ ଏମ୍ ଇକ୍ୱାଲ୍ ଟୁ ମାଇନସ୍ ଭି ବାଇ ୟୁ। ଏଇଟା ଗୋଟେ ଥିଲା, ଆଉ ଗୋଟେ ଥିଲା କ'ଣ? ଆଉ ଗୋଟେ ଥିଲା ଆମର ଏମ୍ ଇକ୍ୱାଲ୍ ଟୁ ଏଚ୍ ଡେସ୍ ବାଇ ଏଚ୍। ଏଚ୍ ଡେସ୍ ଏଚ୍ ଥାନ୍ତା, ଏଇଟା ହେଇଥାନ୍ତା। ଯେହେତୁ ଏଚ୍ ଡେସ୍ ଏଚ୍ ଦେଇ ନାହିଁ, ତେବେ ଆମର ଏଇଟା ହେବ ସଠିକ୍ ଆନ୍ସର୍। କେଉଁଟା? ଏମ୍ ଇକ୍ୱାଲ୍ ଟୁ ମାଇନସ୍ ଭି ବାଇ ୟୁ, ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 20 ନମ୍ବର କ୍ୱେଶ୍ଚନ୍, କେଉଁଟି ନିମିତ୍ତ ମଧ୍ୟରୁ କେଉଁଠି ଲେନ୍ସ ପାୱାର ଏକକ? ଡାୟାମିଟର ହେବାର ସଠିକ୍ ଆନ୍ସର୍, ଅପସନ୍ ଏ ଡାୟାମିଟର ହେବାର ସଠିକ୍ ଆନ୍ସର୍। 21 ନମ୍ବର, ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ କେଉଁଠାରେ ସୃଷ୍ଟି କରେ? ମୁକୁରିକା, ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଜଣେ ସୁସ୍ଥ ଓ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? 25 ସେଣ୍ଟିମିଟର। ଏଇଟା ବି ପିଲାମାନେ ବହିରେ ଡାଇରେକ୍ଟ ଅଛି, ଦେଖିନେବ 25 ସେଣ୍ଟିମିଟର ହେବାର ସଠିକ୍ ଆନ୍ସର୍। ଆଖିର କେଉଁ ଅଂଶ ଆଖିରେ ପ୍ରବେଶ କରୁଥିବା ଆଲୋକ ରଶ୍ମିକୁ ପରିମାଣକୁ ନିୟନ୍ତ୍ରଣ କରେ? ନେତ୍ର ପିତୁଳା, ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍, ନେତ୍ର ପିତୁଳା। 24 ନମ୍ବର ପିଲାମାନେ, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନର ପାଇଁ କେଉଁଠି ନିମ୍ନକ୍ତ ମଧ୍ୟରୁ କେଉଁଠି ଦାୟୀ? କ'ଣ କହିଛି ପିଲାମାନେ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ନିମ୍ନକ୍ତ ମଧ୍ୟରୁ କେଉଁଠି ଦାୟୀ? ନେତ୍ର ପିତୁଳା, ସ୍ୱଚ୍ଛପଟଳ, ସିଲିଆରୀ ମାଂସପେଶୀ, କର୍ଣ୍ଣିକା। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ସିଲିଆରୀ ମାଂସପେଶୀ ହେବାର ସଠିକ୍ ଆନ୍ସର୍। 25 ନମ୍ବର ଦେଖ ପିଲାମାନେ, ଦୂରଦୃଷ୍ଟି ଦୂର କରିବା ପାଇଁ କେଉଁ ଲେନ୍ସ ସହ ଚଷମା ବ୍ୟବହାର କରାଯାଏ? ଅବତଳ, ଦୂରଦୃଷ୍ଟି ଦୂର କରିବା ପାଇଁ ଅବତଳ ଲେନ୍ସ ବ୍ୟବହାର କରାଯାଏ। ପିଲାମାନେ ଆମର ଗଲା କ'ଣ? ଫିଜିକାଲ ସାଇନ୍ସ ଗଲା, ଏବେ ଆସିବ ଆମ ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସ ସବୁ ଏମିତି 25ଟା କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଏଇ ପାର୍ଟରେ ଦେଖିବା। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲ ଟ୍ରେନ୍ ଆସିଲେ ଚ୍ୟାନେଲ୍ଟୁ ସବସ୍କ୍ରାଇବ୍ ମଧ୍ୟ କର, ଆଉ ଭିଡ଼ିଓକୁ ଯେତେ ହେବ ସେୟାର ମଧ୍ୟ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି, ସ୍ୱଭୋଜି ପୋଷଣ ପାଇଁ ନିମ୍ନକ୍ତ ମଧ୍ୟରୁ ଉପାଦାନ ରହିଛି, ମାନେ ସ୍ୱଭୋଜି ପୋଷଣ ପାଇଁ ଆବଶ୍ୟକ ଉପାଦାନ କ'ଣ? ଅଙ୍ଗାରକାମ୍ଳ, ଜଳ, ସୂର୍ଯ୍ୟାଲୋକ, ପତ୍ରହରି, ଉପରୋକ୍ତ ସମସ୍ତ ଉପାଦାନ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ ଉପାଦାନ। 27 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ୍ଷୁଦ୍ରାନ୍ତର ଶେଷ ଅଂଶକୁ କ'ଣ କୁହାଯାଏ? ଇଲିୟମ, ଜେଜୁଲମ, ଗ୍ରହଣୀ, ଜେଜୁଲମ, ଇଲିୟମ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଇଲିୟମ। ପାଟିର ଲାଳରେ ଥିବା କେଉଁ ଏନ୍ଜାଇମ୍ ଜଟିଳ ଶ୍ୱେତସାରକୁ ଖାଦ୍ୟକୁ ମାଲ୍ଟୋଜେ ପରିଣତ କରେ? କ'ଣ? ଲାଳରେ ଆମର କ'ଣ ଥାଏ? ଟାଏଲିନ, ଅପସନ୍ ବି ହେବାର ସଠିକ୍ ଆନ୍ସର୍, ଅପସନ୍ ବି ଟାଏଲିନ ହେବ ଏହାର ସଠିକ୍ ଆନ୍ସର୍। 29, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଗ୍ରନ୍ଥିରୁ ଇନ୍ସୁଲିନ୍ ଖେଳିଥିବେ? ଏଇଟାକୁ ଅଗ୍ନାଶୟ ହେବାର ସଠିକ୍ ଆନ୍ସର୍, ଅଗ୍ନାଶୟ। 30 ନମ୍ବର କ୍ୱେଶ୍ଚନ୍, ଶ୍ୱସନ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ? ଅପସନ୍ ଡି ଅଙ୍ଗାରକାମ୍ଳ, ଜଳ ନିର୍ଗତ ହୋଇଥାଏ। ଏହା ପିଲା ମୁଁ ଡାଇରେକ୍ଟ ଏମିତି ଆନ୍ସର୍ କହିଦେଉଛି, ସେମାନେ ପଢ଼ିଦେବ ଫୁଲ୍। 21 ନମ୍ବର, ବାୟୁପଜୀବୀ ଶ୍ୱସନର ଶେଷ ଉତ୍ପାଦ କ'ଣ? ଲାକ୍ଟିକ୍ ଏସିଡ୍। ବାୟୁପଜୀବୀ ଶ୍ୱସନର ଶେଷ ଉତ୍ପାଦ ହେଉଛି ଲାକ୍ଟିକ୍ ଏସିଡ୍। ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ସୃଷ୍ଟି ହୋଇଥାଏ? 38 ଏଟିପି ଅଣୁ ସୃଷ୍ଟି ହୋଇଥାଏ। 38 ହେଉଛି ବାୟୁ ଉପଜୀବୀରେ, ଆଉ ଯେଉଁ 2 ରହିଲା ସେ ହେଉଛି ବାୟୁ ଅପଜୀବୀ ଶ୍ୱସନରେ। 33 ନମ୍ବର ପ୍ଲାନ୍ ଦେଖ, କେଉଁ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଜଳରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା ସମ୍ପାଦିତ କରିଥାଏ? କିଏ? ମାଛ ହେବେ ଏହାର ସଠିକ୍ ଆନ୍ସର୍। 34 ନମ୍ବର, କେଉଁ ରକ୍ତବାହିନୀ ଦ୍ୱାରା ଦୂଷିତ ରକ୍ତ ହୃତ୍ପିଣ୍ଡରୁ ଫୁସ୍ଫୁସ୍ ମଧ୍ୟକୁ ପ୍ରବାହିତ ହୋଇଥାଏ? ଏଇଟା ଫୁସ୍ଫୁସ୍ ଧମନୀ। 35 ନମ୍ବର ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଦକ୍ଷିଣ ଅରିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ? ଉର୍ଦ୍ଧ୍ୱମାସିରା ଓ ନିମ୍ନମାସିରା ଏହାର ସଠିକ୍ ଆନ୍ସର୍। 36 ନମ୍ବର, ଜାଇଲେମ୍ ନଳୀର ବ୍ୟାସ 0.01 ମିଲିମିଟର ହେଲେ କୌଶିକ ଆକର୍ଷଣ ଯୋଗୁଁ ଜଳ 10 ମିଟର ପର୍ଯ୍ୟନ୍ତ ଉଠିପାରେ? ଏଇଟା ପିଲାମାନେ 10 ମିଟର ପର୍ଯ୍ୟନ୍ତ ଉଠିପାରେ। ଏଇଟା ହେଉଛି ବହିରେ ମଧ୍ୟ ଡାଇରେକ୍ଟ ଅଛି, ଦେଖିପାରିବ। 36 ନମ୍ବର ଗଲା ପିଲାମାନେ, 37 ନମ୍ବର କ୍ୱେଶ୍ଚନ୍ ଦେଖ, 37 ନମ୍ବର କ'ଣ କହିଛି? ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗ ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ଏଇଟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଉ ଅପସନ୍ ଏ ହେବ ସଠିକ୍ ଆନ୍ସର୍, ଏ ଏବଂ ଏ ବି। ତ 38 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁ ପ୍ରାଣୀର ହୃତ୍ପିଣ୍ଡ 2 ଅଳିନ୍ଦ 2 ନୀଳ ବିଶିଷ୍ଟ? କାହାର? ବେଙ୍ଗ, ବେଙ୍ଗ ହେବ ଏହାର ସଠିକ୍ ଆନ୍ସର୍। 39 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଜାଇଲମ୍ ଟିସୁ ଅନ୍ତର୍ଭୁକ୍ତ ନୁହେଁ? କମ୍ପାନିଅନ୍ ସେଲ୍ ହେବାର ସଠିକ୍ ଆନ୍ସର୍, କାରଣ ବହିବା, ଟ୍ରାକିଡ୍, ଆଉ ହେଲା ଯେଉଁ ଉଡ୍ ଫାଇବର, ଏସବୁ ହେଉଛି ଜାଇଲମ୍ର ଅନ୍ତର୍ଭୁକ୍ତ। 40 ନମ୍ବର ଦେଖ ପିଲାମାନେ, ମନୁଷ୍ୟ ଶରୀରରେ ଥିବା ବୃକକର ପ୍ରଧାନ କାର୍ଯ୍ୟ କ'ଣ? ବୃକକର କାର୍ଯ୍ୟ ହେଉଛି ରେଚନ, ପୋଷଣ ନୁହେଁ କି ଶ୍ୱସନ ବି ନୁହେଁ, ଶ୍ୱସନ ହେଉଛି ଶ୍ୱସନକର ଫୁସ୍ଫୁସ୍ର, ରେଚନ ହେଉଛି ବୃକକର। 41, ପକ୍ଷୀ ଶରୀର ସ୍ୱରୂପ ପତଙ୍ଗମାନଙ୍କର ରେଚନ କ୍ରିୟାରେ ନିଷ୍କାସିତ ହେଉଥିବା ମୁଖ୍ୟ ପଦାର୍ଥ କ'ଣ? ୟୁରିକ୍ ଆସିଡ୍, ଅପସନ୍ ବି ହେବାର ସଠିକ୍ ଆନ୍ସର୍, ୟୁରିକ୍ ଆସିଡ୍।
ଓଏଲଏସ୍ନ ପିଲାମାନେ ବେଙ୍ଗ ଫୁଲା ରୂପାନ୍ତରଣ ପ୍ରକ୍ରିୟା କେଉଁ ହରମୋନ୍ ଦ୍ୱାରା କାର୍ଯ୍ୟ ହୋଇଥାଏ? ଥାଇରକ୍ସିନ୍। 40 ନମ୍ବର ଦେଖ ପିଲାମାନେ, ଏବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃଦ୍ଧି ହ୍ରାସକ ହରମୋନ୍? କେଉଁଟି ଅକ୍ସିନ୍, ଯେଉଁ ଅକ୍ସିନ୍ ରହିଲା ସେ ହେଉଛି ଆମର ବୃଦ୍ଧି ହ୍ରାସକ ହରମୋନ୍। 44 ଉଦ୍ଭିଦ ଚେର ଆଲୋକ ଉତ୍ସ ଆସୁଥିବା ଦିଗକୁ ବିପରୀତ ଦିଗ ଗତି କରିବାକୁ ଡେସ୍ କହନ୍ତି? ଏହା ପ୍ରତିକୂଳ ଆଲୋକାନୁବର୍ତ୍ତନ। ଏକ ତ ପ୍ରତିକୂଳ ଆଲୋକାନୁବର୍ତ୍ତନ ପିଲାମାନେ ଏଠି ହେଇପାରିବ, ନହେଲେ ଅନୁକୂଳ ଜ୍ଞାନୁବର୍ତ୍ତନ। ଏଇଟା କିନ୍ତୁ ଅନୁକୂଳ ଜ୍ଞାନୁବର୍ତ୍ତନ ହେବ ପିଲାମାନେ, ଅପସନ୍ ସି ପ୍ରତିକୂଳ ଆଲୋକାନୁବର୍ତ୍ତନ ହିଁ ହେବ, କାରଣ ଏଠି ଯଦି ମାଧ୍ୟାକର୍ଷଣ ଦିଗ କହିଥାନ୍ତା ତେବେ ଆମେ ଅନୁକୂଳ ଜ୍ଞାନୁବର୍ତ୍ତନ ହିଁ ଲେଖିଥାନ୍ତେ। ଠିକ୍ ଅଛି, ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର, ପ୍ରାକୃତିକ ଏ ପ୍ରତିକୂଳ ଆଲୋକାନୁବର୍ତ୍ତନ। 45 ଦେଖ ପିଲାମାନେ, ଅଗ୍ନାଶୟରୁ ଡେଲ୍ଟା କୋଷରୁ ଡେସ୍ ହରମୋନ୍ କ୍ଷେରିଥିବେ? ସମାଷ୍ଟଷ୍ଟେରିନ୍। ସମାଷ୍ଟଷ୍ଟେରିନ୍ ହରମୋନ୍ ହେଉଛୁ ଆମର ଡେଲ୍ଟା କୋଷରୁ କ୍ଷେରିଥିବେ, କାହାର ଅଗ୍ନାଶୟର। 46 ନମ୍ବର ଦେଖ ପିଲାମାନେ, ଡିମାଣୁ ଜନନ ପ୍ରକ୍ରିୟାର ଶେଷରେ ଗୋଟିଏ ପ୍ରାଥମିକ ଡିମାଣୁ କୋଷରେ କେତୋଟି ଡିମାଣୁ ସୃଷ୍ଟି କରିଥାଏ? ଏକଟି ପିଲାମାନେ ହେବ, ଅପସନ୍ ସି ହେବାର ସଠିକ୍ ଆନ୍ସର, ଅପସନ୍ ସି ଏକ ହେବ ଏହାର ସଠିକ୍ ଆନ୍ସର। ତ ଏବେ ଦେଖିବା 47 ନମ୍ବର କୋଶ୍ଚିନ୍। 47 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଲେଡ଼ି କୋଷରୁ ଡେ କେଉଁ ହରମୋନ୍ ଖେଳିଥିବେ? ଲେଡ଼ି କୋଷରୁ କେଉଁ ହରମୋନ୍ ଖେଳିଥିବେ? ଟେଷ୍ଟୋଷ୍ଟିରନ୍। ଟେଷ୍ଟୋଷ୍ଟିରନ୍ ହେବାର ସଠିକ୍ ଆନ୍ସର ବି। 48 ନମ୍ବର କୋଶ୍ଚିନ୍ ଦେବେ ପିଲାମାନେ, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାବକୁ ଚାଲିଛନ୍ତି? ଏହା ମଧ୍ୟାବସ୍ଥା, ଅପସନ୍ ବି ମଧ୍ୟାବସ୍ଥା ହେବାର ସଠିକ୍ ଆନ୍ସର। 49 ଫୁଲରେ ଥିବା ଫଳିକା କେଉଁ କୋଷକୁ ନେଇ ଗଠିତ? ଫୁଲରେ ଥିବା ଫଳିକା କେଉଁ କୋଷକୁ ନେଇ ଗଠିତ? ଆମର ଉପରୋକ୍ତ ସମସ୍ତ କୋଷ। ଗର୍ଭଶେଷ ବି ଥାଏ ଫଳିକାରେ, ଗର୍ଭଦଣ୍ଡ ବି ଥାଏ, ଗର୍ଭାଶୟ ମଧ୍ୟ ଥାଏ, ଏସବୁ ଥାଏ, ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର। ଲାଷ୍ଟ କୋଶ୍ଚିନ୍ ପିଲାମାନେ, ଯେଉଁ 50 ନମ୍ବର ରହିଛି, 50 ନମ୍ବର, ପ୍ରତିକୂଳ ପରିବେଶରେ ସ୍ପଞ୍ଜ ନିଜ ଶରୀରରେ ଡେ ସୃଷ୍ଟି କରି ବଂଶବୃଦ୍ଧି କରାଏ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି, ଜେମେଲ ହେବ ଏହାର ସଠିକ୍ ଆନ୍ସର। ତ ପିଲାମାନେ ଆଜିର ଏହି ଭିଡ଼ିଓରେ ଆମେ କ'ଣ କଲେ ନା, ଆମେ 50ଟି MCQ ଡିସ୍କସନ୍ କରିଦେଲେ, କାରଣ SA1 ପାଇଁ ଯେଉଁ ରହିଛି ଆମର MCQ ସବୁ ଡିସ୍କସନ୍ କରିଦେଲେ ଆମର ଏ ଭିଡ଼ିଓରେ। ତ ପିଲାମାନେ ଯଦି ଭିଡ଼ିଓଟି ତୁମକୁ ଲାଇକ୍ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ଏବଂ ଚ୍ୟାନେଲ ପ୍ରଥମ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏହାର ନେକ୍ସଟ ଯେଉଁ ଅଛି FLO ଭିଡ଼ିଓ ମଧ୍ୟ ଆମର ଆଜି ଅପଲୋଡ଼ ହେବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଉ। ଥ୍ୟାଙ୍କ ୟୁ ପିଲାମାନେ, ଦେଖା ହେବା ଏଇଭଳି ଏକ ନେକ୍ସଟ ଭିଡ଼ିଓରେ।